ପ୍ରେମ କଲେ ନା ମେରୁ ପର୍ବତକୁ ଆହୁରି ବି ବଢିଯିବେ। ବେଳଟା ବହୁତ କାମ କରୁନୁ ବ୍ୟବସ୍ଥା କରି ସେ ବୁଢ଼ାଟା ଘରକୁ ଟିକେ ବାହାରକୁ ଖାଇଲୁନୁ। କଣ କହୁଛ ବା ଏତେ ଜଣରେ ସିଏ ମୋ ଜନ୍ମିତ ବାପାଟି ମୋ ପାଇଁ କେତେ ଦେବ ଭଲ ରହିଲେ ଆମର ବିଶ୍ୱାସ। ଚାଲିଯାଅ ବାପା ଯଦି ବସି ଦେଖି ଘରକୁ ଚାଲି ଆସିବେ ନା ତାହେଲେ ଆମ ଅବସ୍ଥା କଣ ହବ ଜାଣିଛୁ ତ? ଭଗବାନଙ୍କୁ ଦୟାରୁ ଆମେ ବଞ୍ଚିଗଲେ ତମେ ଏମିତି ନିଷ୍ଠୁର ହେଇପାରୁଛୁ ତୁ ଏତେ ନିଷ୍ଠୁର ହେଇପାରୁଛୁ କେମିତି? ଗୋଟେ ଘରୁ ଛଡି ଦଉଛୁ। ହେଲା ମୁଁ ଚାଲି ଯାଉଛି ହେଲେ ତୋର ମୋର ଆଉ କେବେ ଦେଖା ହେଇପାରିବନି। ତୋର ମୋର ହେଇଯାଉଛି ଶେଷ ଦେଖା। ଗତକାଲି ରାତିରେ ରାଜା ଆଦେଶ ଦେଇଛନ୍ତି ଗଣେଶ ମନ୍ଦିରରେ ନୂଆ ପୂଜାରୀ ରଖିବା ପାଇଁ। ଲଜ୍ଜାରେ ମୁଁ କାହାକୁ ଦେଖେଇବି କହି ମନେ ମନେ ଭାବିଛି ଆତ୍ମହତ୍ୟା କରିଦେବି। ଆତ୍ମହତ୍ୟା କରିଦେବି। ମୁଁ ଯାଉଛି ଆଉ ଗଣେଶ ମନ୍ଦିରରେ ନୂଆ ପୂଜାରୀ ରହିବା କଥା କଣ ସତ କି? ମୁଁ ସେମିତି ବିଷୟରେ କହିଲି। ପରୀକ୍ଷା କରିବା କଥା ତମେ ମତେ ପରୀକ୍ଷା କରିବ ଆଉ ମୁଁ ତମକୁ ପରୀକ୍ଷା କରିବି।